ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଆଉ ମୋ ସାନ ଭାଇ ମିଶିକି ବାହାରି ଯାଇଥିଲୁ ମନ୍ଦିର। ହଁ, ଷ୍ଟାର୍ଟିଂରେ ମୋ ଭାଇକୁ ମୁଁ ପଛରେ ବସିକି ଗାଡ଼ି ଚଲାଉଥିଲି, ବଟ୍ କିଛି ସମୟ ପରେ ସିଏ ମୋତେ ବସିକି ଚଲାଉଥିଲା। ଲିଟରାଲି ସେ ବହୁତ ଭଲସେ ଚଲାଉଥିଲା। ମୁଁ ତ ଭାବିଲି, ୟାର, କେବେଠୁ ମୋ ଭାଇ ଏତେ ବଡ଼ ପିଲା ହେଇଗଲାଣି କି ସେ ମୋତେ ଗାଡ଼ିରେ ବସି ଚଲାଏ? ସେଇ ଟାଇମ୍ରେ ବହୁତ ଖୁସି ଲାଗେ। ସେଇ ଭିତରେ କ୍ରିଷ୍ଣାକୁ ନେଇ ଦିଦି ପଳେଇ ଆସିଥିଲା ଆମ ଘରକୁ। ତ କ୍ରିଷ୍ଣା ସବୁବେଳେ ଦିଦି ପାଖରେ ହିଁ ରହେ। ତ ଆଜି କ୍ରିଷ୍ଣା ଆସିଥିଲା ଆମ ଘରକୁ। ମୁଁ ବି ତ ରହେନି ଘରେ, ତ ମୁଁ ବି ଯାଇଥିଲି ଘରକୁ। ତ ବହୁତ ଖୁସି ଥିଲେ ସମସ୍ତେ। କ୍ରିଷ୍ଣାକୁ ମୁଁ ବହୁତ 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 ଗେଲ କଲି, କାରଣ ମୁଁ କେବେଠୁ ୱେଟ୍ କରିଥିଲି କି କ୍ରିଷ୍ଣା ପାଖକୁ ମୁଁ କେବେ ଯିବି। ତା ସହିତ ବସିକି ବହୁତ ସାରା କଥା ହେଲି। ମୁଁ ବହୁତ ଖୁସି ଥିଲି, କ୍ରିଷ୍ଣା ଦିନ ପରେ ଆସିଛି। ତାପରେ କ୍ରିଷ୍ଣାକୁ ନେଇ ଆମେ ବାହାରିଲୁ ମନ୍ଦିର। ମନ୍ଦିର ଦର୍ଶନ ପାଇଁ ବାହାରି ଯାଇଥିଲୁ ଆମେ। ଏଇଠି ଟିକେ କ୍ରିଷ୍ଣାକୁ ଗେଲ କରିଦେଉଥିଲା ଦିଦି। ମନ୍ଦିରରେ ଯାଇକି ପହଞ୍ଚିଲା ବେଳକୁ ବହୁତ ଗହଳି ଥିଲେ, ବହୁତ। ତ ଆମେ ବହୁତ ସମୟ ଲାଇନ୍ରେ ୱେଟ୍ କରିଥିଲୁ। ସେ ଭିତରେ ଏମିତି ବହୁତ ସମୟ ଲାଇନ୍ରେ ଆମେ ଠିଆ ହେଇଥିଲୁ କ୍ରିଷ୍ଣାକୁ ନେଇକି। ବହୁତ ସମୟ ଲାଇନ୍ରେ ୱେଟ୍ କଲା ପରେ ଫାଇନାଲି ଆମକୁ ଶିବଙ୍କ ଦର୍ଶନ ମିଳିଲା। ତାପରେ ଆମେ ପଳେଇଥିଲୁ ଶକ୍ତିଙ୍କ ଦର୍ଶନ କରିବା ପାଇଁ। ବହୁତ ଭଲସେ ଆମେ ଦର୍ଶନ କରିଥିଲୁ। ଏପଟେ କ୍ରିଷ୍ଣାକୁ ବହୁତ ଲୋକ ଗେଲ କରୁଥିଲେ। ସେଇ ଭିତରେ ଆମେ ଟିକେ ଜଗନ୍ନାଥଙ୍କ ଦର୍ଶନ କରିଦେଲୁ। ଜଗନ୍ନାଥଙ୍କ ଦର୍ଶନ ସରିଲା ପରେ ସାଇ ଆସିକି ପୋଖରୀ କୂଳରେ ଟିକେ ଠିଆ ହେଇକି ସମସ୍ତଙ୍କୁ ଦେଖୁଥିଲା। ପିଲାଙ୍କୁ ତ ଏମିତି ସିଚୁଏସନ୍ ବହୁତ ଭଲ ଲାଗେ। ସେଠୁ ମୁଁ ସାଇକୁ ନେଇକି ପଳେଇ ଆସିଲି। ଆମେ ବାହାରିଥିଲୁ ଘରକୁ। ଦର୍ଶନ କରି ଆମେ ବାହାରି ପଡ଼ିଲୁ ଘରକୁ କ୍ରିଷ୍ଣାକୁ ନେଇ। Tata, bye bye, thanks for watching.